नमस्कार। ମୁଁ ଆକାଶ କୁମାର ଗନ୍ଧୁଆ ବର୍ତ୍ତମାନ ଦେଖେଇବି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସାଲାଇବାଡ଼ା ଜିପି କାଶୀବାଡ଼ା ମିନି ଷ୍ଟାଡ଼ିୟମ୍ ବିର୍ସା ମୁଣ୍ଡା ଜୟପାଲ ସିଂହ ଷ୍ଟାଡ଼ିୟମ୍ ତରଫରୁ ଆୟୋଜିତ କରାଯାଇଥିବା ବିର୍ସା ମୁଣ୍ଡାର ଶହୀଦ ଦିନ ଏବେ ଦେଖେଇବି ତାଙ୍କର ମୂର୍ତ୍ତି। ଗୀତ ଇତ୍ୟାଦି ବର୍ତ୍ତମାନ ଦେଖେଇବି। Iya, tuh lambung aja kaki. Oh, kamburnya. ଦେଖିପାରୁଛନ୍ତି ଆମର ବିର୍ସା ମୁଣ୍ଡା। ଆମର ହ ଆଦିବାସୀରେ ଏଇଟା ଶଙ୍ଖ କୁହାଯାଏ। ଆମ ବାବୁ ଗୋଟେ ବଜାଉଛନ୍ତି। ଦେଖିପାରୁଛନ୍ତି ଏଟା ହେଉଛି ମୟୂରଭଞ୍ଜ ଠାକୁମଣ୍ଡା ବ୍ଲକ ସାଲାଇବାଡ଼ା ଜିପି କାଶୀଗୁଡ଼ା ୱାର୍ଡ କାଶୀଗୁଡ଼ା ମିନି ଷ୍ଟାଡ଼ିୟମ୍ ବିର୍ସାମୁଣ୍ଡା ଜୟପାଲ ସିଂହ ଷ୍ଟାଡ଼ିୟମ୍ ତରଫରୁ ଆୟୋଜିତ କରାଯାଇଅଛି। କହି ରହିଅଛି ବାଏ ବାଏ।